ଆଜ୍ଞା, ପ୍ରେମ କରୁଛନ୍ତି କି? ପ୍ରେମ କରି ମ୍ୟାରେଜ ତକ କଥା ଯାଇଛି କି? ଶୁଣନ୍ତୁ ଥରେ ଏ ଭଉଣୀଙ୍କର କଥା। କେମିତି ଜଣେ ପୁଅ ତାଙ୍କୁ ପ୍ରେମରେ ଫସେଇ ବିବାହର ପ୍ରତିଶ୍ରୁତି ଦେଇ ଶେଷରେ ଝିଅକୁ ବଦନାମ କରି, ଝିଅର ବାପା ମାଆଙ୍କୁ ବଦନାମ କରି କଳା ଟିପା ଲଗେଇ ଦେଇ ଚାଲିଗଲା। ଗୋଟେ ଝିଅ ପାଇଁ ତା ବାପାର ଇଜ୍ଜତ ଆଗରେ ଆଉ କିଛି ବି ବଡ଼ ହୋଇନଥାଏ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଏଠି କାହାର ଭୁଲ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଜ୍ଞା, କାହାଣୀଟି ହେଉଛି ସ୍ୱାତି ଭଉଣୀଙ୍କର। ତାଙ୍କ ଘର ପୁରୀ, ଆଉ ସେ ଯେଉଁ ପୁଅକୁ ଭଲ ପାଉଥିଲେ ତାଙ୍କ ଘର ବି ପୁରୀ। ଦେଖା ହୋଇଥିଲେ ଏ ଭଉଣୀଙ୍କ ରିଲେଟିଭଙ୍କ ଘରେ। ସେଇଠୁ ହିଁ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଥିଲେ। ଏମିତି କିଛି ଦିନ ଗଲା ପରେ ଝିଅ ମ୍ୟାରେଜ ପାଇଁ ବି କହିଥିଲା, ଆଉ ମ୍ୟାରେଜ ପାଇଁ ଦୁଇ ପଟୁ ହିଁ ରାଜି ବି ହୋଇଥିଲେ। ଏମିତିକି ଝିଅ ଘରକୁ ଦେଖିବା ପାଇଁ ବି ଆସିଥିଲେ। କିନ୍ତୁ ଏଇଠି ହିଁ ଆରମ୍ଭ ହୋଇଥିଲା ସେ ପୁଅ ଘର ପଟୁ ନାଟକବାଜି। ତାଙ୍କ ବାପା ବୋଉ, ମଉସା ମାଉସୀ, ମାମୁଁ ଏମିତି କେତେଜଣ ମିଶି ଦୁଇଟା ସମ୍ପର୍କକୁ ଭାଙ୍ଗିଦେଲେ। କଥାରେ ଅଛି, ଯେଉଁଠି ଅନ୍ୟ ପକ୍ଷ ସବୁ ଠିକ୍ ଅଛି କିନ୍ତୁ ତା ମାନ ଇଜ୍ଜତକୁ ନେଇ ବ୍ଲେମ୍ କଲେ 5 ଜଣଙ୍କ ଆଗରେ, ସେ ଅଟୋମେଟିକାଲି ମ୍ୟାରେଜ ଭାଙ୍ଗି ହିଁ ଯିବ, ଆଉ ସିଏ ଲୋକଟାର ମାନ ଇଜ୍ଜତ ତଳେ ବି ପଡ଼ିଯିବ। କିନ୍ତୁ ଏ ଝିଅର ବାପା ମା ସେ ପୁଅର ଫ୍ୟାମିଲି ଆଗରେ କେତେ ନେହୁରା ନ ହୋଇଛନ୍ତି ଆଜ୍ଞା। ଯେବେ ତା ବାପା ତା ଗେହ୍ଲି ଝିଅକୁ ପର ଘରକୁ ଟେକି ଦିଏ ନା, ସେ ନିଜେ ମରିବା ଯାକେ ପୁଅର ଘର ଆଗରେ ମୁଣ୍ଡ ନୁଆଇଥାଏ। ସେମିତି ଏ ଭଉଣୀଙ୍କ ବାପା ବି କରିଥିଲେ। କିନ୍ତୁ ତାଙ୍କୁ ତ ମ୍ୟାରେଜ ଭାଙ୍ଗିବାର ଅଛି ନା, ଭଉଣୀଙ୍କ ବାପାଙ୍କ ବଦନାମ କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ ଏ ଭଉଣୀଙ୍କର ବାପା ସେମିତି ନଥିଲେ, ସେ ବହୁତ ଭଲ ଆଉ ସରଳ ବି ଥିଲେ। ଏ ଭଉଣୀ କହିବା ହିସାବରେ ସେ ପୁଅ କୁଆଡ଼େ ଆଗରୁ ବି ମ୍ୟାରେଜ କରିଥିଲେ। ସେ ସବୁ ଜାଣିଲା ପରେ ବି ଏ ଭଉଣୀ ତାଙ୍କୁ ଆକ୍ସେପ୍ଟ ବି କରିଥିଲେ, ଆଉ ମ୍ୟାରେଜ ଯାକେ ବି କଥା ବି ନେଇଥିଲେ, ନିଜ ଜୀବନ ପରି ଭଲ ବି ପାଇଥିଲେ। ଆପଣ ହିଁ କୁହନ୍ତୁ ଏଠି ଦୋଷୀ କିଏ? ଜଣେ ଜୀବନ ପରି ଭଲ ପାଏ, ଆଉ ଜଣେ ଫ୍ୟାମିଲି ପ୍ରୋବ୍ଲେମ୍ କହି ଠକି ଚାଲିଯାଏ। ଭଉଣୀ ଏବେ ବହୁତ କଷ୍ଟ ବି ପାଉଛନ୍ତି। କାହିଁକି ଲଭ୍ କଲି, ଏମିତି ଲୋକଙ୍କୁ କ'ଣ ପାଇଁ ମୋ ଲାଇଫକୁ ଆଣିଲି, ତାଙ୍କୁ ମୋ ଲାଇଫକୁ ଆଣି ମୁଁ ଶେଷରେ ବଦନାମ ବି ହେଇଗଲି। ଶୁଣୁ ଲୋ ଭଉଣୀ, ଦୁନିଆ ବା ସେମିତି, ଏଠି ଟଙ୍କା ଆଗରେ ଫିକା ପଡ଼ିଯାଏ ଗରିବର କୁଡ଼ିଆଟେ। କେହି ଏଠି ସୁନ୍ଦର ହୃଦୟକୁ ଦେଖନ୍ତିନି, ସବୁ ସୁନ୍ଦର ଚେହେରା ପଛରେ ଗୋଡ଼େଇଥାନ୍ତି। ଭଉଣୀ, ଗୋଟେ କଥାଟେ କହୁଛି ଶୁଣ। ତମ ବାପା ମାଆଙ୍କୁ ଯିଏ ବି ବଦନାମ କରୁ, କିନ୍ତୁ ଭଗବାନ ଜାଣନ୍ତି ତମ ବାପା ମା କ'ଣ ବୋଲି। ଆଉ ଯଦି ସେ ପୁଅ ଘର ଠିକ୍ ଥାନ୍ତା ନା, ସେକେଣ୍ଡ ମ୍ୟାରେଜ ପାଇଁ ତମକୁ ଫସେଇ ବି ନଥାନ୍ତା କି ତମକୁ ଏମିତି ଏକୁଟିଆ ଛାଡ଼ି ଚାଲି ଯାଇନଥାନ୍ତା। କ'ଣ କୁହନ୍ତୁ, ଏମିତି କରି ସେ ପୁଅ ଘର ଲୋକ କ'ଣ ଠିକ୍ କରିଛନ୍ତି? ଯଦି ଏ ଭିଡ଼ିଓ ଦେଖୁଛନ୍ତି, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ସେ ଦୁଇ ଜଣଙ୍କୁ ମିଶାଇ ଦିଅନ୍ତୁ, କିଛିଟା ତ ପୁଣ୍ୟ କରନ୍ତୁ, ଆଉ ପୁଅ ବୋହୂଙ୍କୁ ନେଇ ଖୁସିରେ ରୁହନ୍ତୁ। ଆଜ୍ଞା, ଆପଣ ଯଦି ଇଚ୍ଛୁକ, ଯଦି ନିଜ ଷ୍ଟୋରିରେ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, ମୋ ପ୍ରୋଫାଇଲରେ ପିନ୍ ହୋଇଥିବା ଫାଷ୍ଟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଆଉ ମୋତେ ଷ୍ଟୋରି ଲେଖି ମେସେଜ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।